Hari. Namaste Achyutanandam. Namaste Jagannathayo. Namo Jasavantanandam. Balarama Namo Namaha. Balarama Namo Namaha. Padma Bana Raja Hansahi Namo Achyuta Brahma. Charani Sarana Magahi Ao Namagyana. Padma Bana Raja Hansahi Namo Achyuta Brahma. Charani Sarana Magahi निमलवासी हे मनमथ प्रभु शून्य पुरुषा अणि लगण ना करी हे कली काल भविष्य पद्म वन राजा हंसा हे नाम अच्युत ब्रह्मा चरणे शरण मागई आउ न मागे आना महापुरुष अच्युतानंद जी की जय गत अध्याय आलोचना करूथिले कलि युग शेषर लक्षण शेष समय लक्षण महापुरुष सेति बे भीम भई मध्य पद्म कल्प मालिका लक्षण कोन कहिले ना धमन गर तांकोणी पिताइले स्वामी समय जानी जे सहे बमिना सनी बाबो सुजाने जे से सहे बमिना सनी बाबो सुजाने से सहे बमिना सनी बाबो सुजाने हम नगर ढांकुणी फिताइले स्वामी समय जानी कहती महापुरुष लगी लिंकी बाजा जग थे बंद हेब बोली इंद्र हे बाजाए ढेकानाल गड़ो ढाकुणी पीटब धोलाई पड़ी बेघाए धोलाई पड़ी बेघाए सुजने धोलाई पड़ी महापुरुष कहिले ढेकानाल गड़ु ढाकुणी फिटब ढोलाई पड़े घाए कौन यार अर्थ जे ढेकानाल गड़ुर ढाकुणी फिटब महापुरुष छह वर्ष तली मालिकार कथा लिखिछ खाली जे अच्युतानंद निर्माण कथा लिखिछने ता नुह गोटे जिलार कथा लिखिछने ता नुह केवल ओडिशा भितर तीरसटा जिला केवल नुह कत तीरसटा ना खाली ओडिशा कथा नुहे भारत कथा लिखिछने महापुरुष अच्युत सबु राज्य कथा लिखिछने केवल ओडिशा राज्य नुह केवल भारत नुह समग्र विश्व उत्कलर व्यास कहले अतुक्ति हे राई हे ज्ञानी गोड़ीमंडली अच्युतानंद महापुरुष हूँ उत्कलर व्यास कहले अतुक्ति हे राई सारा विश्व ब्रह्मांडर स्थिति विषय से लिखिच सारा विश्व घटना घटनावल गुड़िक भविष्यवाणी कर मालिका शास्त्र मध्यम ढेकाना महापुरुष ढेकाना ढाकुणी फिटब ढिंकी बाजा जगतरे बंद हेब बलि इंद्र हवा जाए अशुस्थमा बलि व्यास हनुमान विभीषण कृप परशुराम सप्तैते चिरंजीवी ना ये संसार जो सात जन अमर मानक भितर बलि होउचन्य अन्यतम जाकु भगवान बामन अवतार रे
তিনি পাদ ভূমি মাগি পাতাড়ক চাপি দে যে বড়ি কি সে বড়ি রাজা হব বলে অচ্যুতানন্দ মালিকার প্রমাণ মিলে। কারণ ঢিঙ্কি বাজা জগতরে বন্ধ হব বড়ি রাজা হেবা যায়, ঢেঙ্কানাল গড়ু ঢাঙ্কুণি ফিটিব ঢোড়াই পড়িবে ঘাই। সে ঢেঙ্কানাল গড়ু ঢাঙ্কুণি ফিটিব কেতবেলে কড়ি যুগ শেষ, কোণ সে ঢাঙ্কুণি ফিটিব আগত আলোচনা করিবা, সে ঢাঙ্কুণি কোণ কোটি ঢেঙ্কানাল গড়রে কোটি ঢাঙ্কুণি অছি, সে ঢাঙ্কুণিটা ফিটিব মানে কোণ আগত আলোচনা করিবা। না মালিকার লেখা হয়েছে বর্ণনা আছে এ বিষয়ে, অন্য কৌথ নাই, রামায়ণের অছি না, ভাগবতের অছি কথা না, মহাভারতের অছি গীতার অছি না, কৌথের অছি মালিকা শাস্ত্রের অছি। তেমন ঢেঙ্কানাল গরু ঢাঙ্কুণি ফিটিব কেতবে ফিটিব কড়ি শেষ সময় কোণ সে ঢাঙ্কুণি কেউ জায়গার অছি সে ঢাঙ্কুণি। তেমন সীত বি মহাপুরুষ কহিছেন সুন্দর ভাবে বাবুরে যে এই কড়ি যুগর শেষ সময় বলে তুই জাণিবু। ভাগ শেষ কৌতু চাইব বারঙ্গ হইব হেমন্ত কাল অকালরে লিম্ব কড়িয়া চরিব অকালে আম্ব বউল অকালে আম্ব বউল হে সুজনে অকালে আম্ব বউল অকালে আম্ব পট্টা মডাণর প্রথম অধ্যায় 23 পৃষ্ঠা। এ পদটি যে আমি গাইলু কৌথে আপনার মনু না শিশু অনন্ত বালিপাটনা খোর্ধা জেলা বালিপাটনার যাহর জন্ম হয়েছিল শিশু অনন্ত তাঁর শিষ্য বারঙ্গ আগরে মালিকার নাম হল পট্টা মডাণ, অধ্যায় হল প্রথম অধ্যায় পৃষ্ঠা হল 23 পৃষ্ঠা 22 পৃষ্ঠা 23 পৃষ্ঠার শিশু অনন্ত এই পদটি লিখলে কন না ভাগ শেষকু তু চাহিবু বারঙ্গ যুগ শেষ যুগ শেষকু তু চাহিবু বারঙ্গ হইব হেমন্ত কাল যুগ শেষকু তু চাহিব অপেক্ষা করি হইব হেমন্ত কাল অকালরে লিম্ব কড়িয়া চরিব অকালে আম্ব বউল আউ অকালে কোকিল রাবিব বারঙ্গ পুরুষ পুত্র প্রসব হেমন্ত ভিয়াণ নইলে বারঙ্গ কলিনাশন হইব কলিনাশন হইব হে সুজনে কলিনাশন হইব কলিনাশন হইব হে সুজনে কলিনাশন হইব অকালে কোইলি ববেইছি সারিলা অকালে আম্ব বউল ধরি সারিলা অকালে লিম্ব কড়ি ফুটি ধরি সারি লিম্ব গছরে পুরুষ পুত্র প্রসব পুরুষ পুত্র প্রসব যেতবে করিবার তুমি শুণব জাণব কড়ি শেষ হেমন্ত ভিয়াণ নহিলে বারঙ্গ কড়ি শেষ ন হইব পুরুষ পুত্র প্রসব করিবা অনেক শুণুবে পুরুষ পুত্র প্রসব করিবে এইটা মনকু পাওনি হ্যাঁ অকালে লিম্ব কড়ি ধরিবা এইটা মনকু পাই হ্যাঁ পাওছি হ্যাঁ অদিনরে আম্ব বউল আম্ব গছরে ধরিবা হ্যাঁ এইটা সত হেলানি ঘটিলানি ঘটনা অদিনরে কোহিলি ববে এইটা মধ্যে ঘটি সালানি সত হইছি পুরুষ পুত্র ব্রস এইটা না গো না কোণ আমরা হেলানি আপনার পেপর পড়ু না জ্ঞানী গুণী মনে আপনার পেপর পড়ুবে ফেসবুকরে বুলু বুলুলা এই ফটো বিভিন্ন গণমাধ্যম চ্যানেলে মধ্যে ইয়ে মধ্যে প্রকাশিত হয়েছে যে বিদেশে গোটে পুরুষটে গর্ভধারণ করার ফটো পেপরে বাহারি না কহুন গণমাধ্যমের মধ্যে প্রকাশিত হয়েছে যে বিদেশে গোটে পুরুষটে পুত্র সন্তান জন্ম করছে কিছু বর্ষ তো ঘটনা ঘটিছে ঘটি সারিছে আ মিছ কোণ তার ফেসবুকরে বাহার পুরুষ পুত্র প্রসব কলে কারণ আজ আপনার দেখু না বিজ্ঞান বলরে বিজ্ঞান বলরে অপরেশন মাধ্যমে আজ লিঙ্গ পরিবর্তন করি পুরুষ নারী হয়ে যাও নারী মধ্যে পুরুষ হয়ে যাচ্ছে লিঙ্গ পরিবর্তন করি হে জ্ঞানী গুণী মন্ডলী অক্ষরে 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 সত সত সত
ଅପରେସନ ମାଧ୍ୟମରେ ଇଏ ହେଲାଣି, ଲିଙ୍ଗ ପରିବର୍ତ୍ତେ ପୁରୁଷ ନାରୀ ହେଉଛି, ନାରୀ ପୁରୁଷ, ପୁରୁଷ ପୁରୁଷ ବାହା ହେଲେ ନାରୀ ନାରୀକି ବାହାରାଣି, ବିନାଶ କାଳେ ବିପରୀତ ବୁଦ୍ଧି, ମହାପୁରୁଷ କହିଲେ ବିନାଶ କାଳେ ବିପରୀତ ବୁଦ୍ଧି। ଆଧ୍ୟାତ୍ମ ଶାସ୍ତ୍ର ଆମ ସଂସ୍କୃତି ଏ ଶିକ୍ଷା ଦିଏନି, ଆମର ଆଧ୍ୟାତ୍ମିକତା ଏ ଶିକ୍ଷା ଦିଏନି, ଆମର ସଂସ୍କାର ଏ ଶିକ୍ଷା ଦିଏନି। ଭାରତୀୟ ସଂସ୍କୃତି ଋଷି ସଂସ୍କୃତି, ଭାରତୀୟ ସଂସ୍କୃତି ଦେବ ସଂସ୍କୃତି, ଯେଉଁ ସଂସ୍କୃତିକୁ ଦେବତାମାନଙ୍କ ଦ୍ୱାରା ଗଢ଼ାଯାଇଛି, ଯେଉଁ ସଂସ୍କୃତିକୁ ଋଷି ମୁନିମାନେ ରିସର୍ଚ୍ଚ କରି ଗଢ଼ିଛନ୍ତି, ସଂସାର ଭିତରେ ଅନୁଭୂତି ଅନୁଭବ ପାଇ ସେମାନେ ତିଆରି କରିଛି ଯେଉଁ ସଂସ୍କୃତି, ଯେଉଁ ସଂସ୍କାର, ଆମେ ତାକୁ ସେ କାମ କ'ଣ ଆମେ ସେଭଳି କର୍ମ କରିବା ନା? ଆମର ଏଠି ଗୋଟିଏ ମଞ୍ଜିର ଦୁଇ ଫାଳ ସଦୃଶ ପତିପତ ନେଇ ବିବାହ ବନ୍ଧନରେ ଆବଦ୍ଧ ହେଲେ ସାତ ପୁରୁଷ ପର୍ଯ୍ୟନ୍ତ ପତି ପତ୍ନୀ ଜନ୍ମ ଜନ୍ମାନ୍ତର ହେଇ ଆସିବ, ହାତ ଧରାଧରି ହେଇ ଆମେ ଆସୁଥିବା। ବିବାହ ବେଦୀରେ ହୋମ ଅଗ୍ନିକୁ ସାକ୍ଷୀ ରଖି, ଯଜ୍ଞ ଅଗ୍ନିକୁ ସାକ୍ଷୀ ରଖି, ହୋମ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ସେମାନେ ଶପଥ କରନ୍ତି, ପ୍ରତିଜ୍ଞା କରନ୍ତି। ଆମର ସେ କଲଚର, ସେ ପରମ୍ପରା, ସେ ସଂସ୍କୃତି ନୁହଁ। ଆମ ଯେଉଁଠି ଅଭିନ୍ନ ଅଙ୍ଗ, ପତି ପତ୍ନୀ ଅଭିନ୍ନ ଅଙ୍ଗ ରୂପରେ ଗୋଟେ ସ୍ୱାମୀର ବାମ ଅଙ୍ଗ ସ୍ତ୍ରୀ ହେଇ ଭାବରେ ଗଣାଯାଏ, ଯେଉଁ ସଂସ୍କୃତିରେ ପୁରୁଷର ବାମ ଅଙ୍ଗଟି ସେ ସ୍ତ୍ରୀ ନାରୀ, ଇ ସଂସ୍କୃତି ଇ ଶିକ୍ଷା ଦିଏ। ଗୋଟେ ଶରୀରର ଅଧେକ ଅଧେ ବାମପଟରେ କ'ଣ ଅଛି, ହାର୍ଟ, ସ୍ତ୍ରୀକି ହାର୍ଟର ଭଳି ଯତ୍ନ ନେବ, ଆମ ସଂସ୍କୃତି ଏ ଶିକ୍ଷା ଦିଏ, ଆମ ସଂସ୍କୃତି ଖରାପ ଶିକ୍ଷା ଦିଏନି। ତେଣୁ ହେ ଜ୍ଞାନୀ ଗୁଣୀମାନେ, ଆଜି ହେଲାଣି ଯଦି ମହାପୁରୁଷ କହିଲେ ପୁରୁଷ ପୁତ୍ର ପ୍ରସବ, ପୁରୁଷମାନେ ପୁତ୍ର ପ୍ରସବ କରିବେ, ଆଜି ଘଟଣା ଘଟିଲାଣି ଜାଣିବା, କଳିଯୁଗର ଶେଷ ସମୟ ଆସିଗଲା ବୋଲି। ଆଉ କ'ଣ କହିଲେ, ଯଦି ପୁରୁଷମାନେ ପୁତ୍ର ସନ୍ତାନ ଜନ୍ମ କରିବେ, ଏ ଘଟଣା ଘଟିଲାଣି ଜାଣିବା କଳି ଶେଷ, ଆଉ ନାରୀମାନେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ, ପୁରୁଷ ପ୍ରସବ କରୁଥିବ ସୋତ ନାରୀ ହୋଇବ ମନ୍ଦିରା, ଆଖି ଫୁଟି ଯିବ ସକଳ ଜନର ତୁମ ଉଦେବ ପୁଣ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କେ ଜୟ। ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କେ ଜୟ। ମହାପୁରୁଷ କହିଲେ ପୁରୁଷ ପ୍ରସବ କରୁଥିବ ସୁତ ନାରୀ ହୋଇବ ଅଣ୍ଡିର, ଭୁଲ ବୁଝନ୍ତୁ ନା, ଅନେକାଂଶରେ ଆପଣମାନେ ଆଜି ଦେଖିବେ କ'ଣ ହେଇଛି, ପୁରୁଷ ପୁତ୍ର ପ୍ରସବ କରିବ, ନାରୀ ପୁରୁଷ ଭଳିଆ ଆଗକୁ ବାହାରିବ, ପୁରୁଷ ଭଳିଆ ହେଇନି, ଫୁଲ ପ୍ୟାଣ୍ଟ ସାର୍ଟ ଜିନ୍ ପ୍ୟାଣ୍ଟ ସାର୍ଟ ମଧ୍ୟ ନାରୀମାନେ ପିନ୍ଧିଲେନି, ଶାଢ଼ୀ ଫାଡ଼ି ଆଜି ଅନେକ ଟାଉନ୍ ବଜାର କ'ଣ ପିନ୍ଧିବାକୁ ପସନ୍ଦ କରୁଛନ୍ତି ନା, କ୍ୱଚିତ୍ କ୍ୱଚିତ୍ ଆଜି ପିନ୍ଧୁଛନ୍ତି, ମୋଟର ସାଇକେଲ ମଧ୍ୟ ପୁରୁଷମାନଙ୍କ ଭଳି ସ୍ତ୍ରୀମାନେ ଆଜି ଚଢ଼ିଲେଣି, ଏ ବାକି ନାହିଁ, ଟ୍ରାଫିକ୍ ପୋଷ୍ଟରେ ଷ୍ଟପ୍ ଧରିକି ରହିଲେଣି। ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, କହିଲେ ବାବୁରେ ଶାଳ ଗ୍ରାମ ଜଳ ଭାବିବେ ସକାଳ ମଦ୍ୟପାନେ ହେବେ ରତ, ପୁରୁଷ ନାରୀ ସମାନ ହୋଇବେ କହେ ପାମର ଅନନ୍ତ, କହେ ପାମର ଅନନ୍ତ ହେ ସୁଜନେ, କହେ ପାମର ଅନନ୍ତ, କହେ ପାମର ଅନନ୍ତ ହେ ସୁଜନେ, କହେ ପାମର ଅନନ୍ତ। ପୁରୁଷ ନାରୀ ସମାନ ହୋଇବେ କହେ ପାମର ଅନନ୍ତ, ଧ୍ୟାନ ଦେବେ କଥା ଉପରେ, ମାଳିକା କେତେ ସତ ଏଇ କଥାର ଆପଣ ଅନୁମାନ କରୁଥିବେ। ପଟ୍ଟାମଡ଼ାଣର ପ୍ରଥମ ଅଧ୍ୟାୟ 23 ପୃଷ୍ଠା କହିଲେ ବାବୁରେ ପୁରୁଷ ନାରୀ ଦିଏ ସମାନ ହେଇଯିବେ, ଆଗରୁ ସମାନ ହେଇନଥିଲେ, ପୁରୁଷ ଉପରେ ଥିଲା ନାଇଁ, ପୁରୁଷ ସବୁବେଳେ ସମାଜରେ ସମ୍ମାନ ପାଉଥିଲା, ଯଦି ଭୋଜିଭାତ ହେଉଥିଲା, ଖାଇବା ପିଇବା ହେଉଥିଲା, ସେଠି ସମସ୍ତ ମାଆମାନଙ୍କୁ କ'ଣ ଆଲାଉ କରାଯାଉଥିଲା, ମାଆମାନଙ୍କର କ'ଣ ସମାଗମ ହେଉଥିଲା, ନାହିଁ ଏ ସ୍ତ୍ରୀ ଲୋକମାନେ ତୁମ ସେଠିକି ଯିବ, ଘରେ ବସ, ଘରେ ରୁହ, ରୋଷେଇବାସ କର, ପିଲା ଛୁଆ ଦାୟିତ୍ୱ ବୁଝ, ତମେ ଘରେ ଥା, ତମେ ବାହାରକୁ ବାହାରିବନି, ବାହାରକୁ ବାହାରୁନଥିଲେ। ଆଜିକି 100-200 ବର୍ଷ ତଳର କଥାକୁ ଯଦି ଆମେ 200 ବର୍ଷ ତଳକୁ ଯଦି ଯିବା, ଏ ଘଟଣା ଦୃଷ୍ଟିଗୋଚର ହେଇଥିବ,
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବର୍ତ୍ତମାନ ସେ ସମୟ ନାହିଁ। ପୁରୁଷ ସହିତ ନାରୀ ବର୍ତ୍ତମାନ ସମକକ୍ଷ ହୋଇ କାନ୍ଧରେ କାନ୍ଧ ମିଶାଇ ପାଦରେ ପାଦ ମିଶାଇ ଚାଲିଲାଣି। ପୁରୁଷ ନାରୀ ସମାନ ଆଜି ହେଲେଣି। 600 ବର୍ଷ ତଳେ ମହାପୁରୁଷ ଏହି କଥା ଲେଖିଲେ, ପୁରୁଷ ନାରୀ ସମାନ ହୋଇବେ କହେ ଅନନ୍ତ ପାମର। ଦିନେ ସମୟ ଆସିବ ଯେତେବେଳେ ପୁରୁଷ ନାରୀ ସହିତ ନାରୀ ପୁରୁଷ ସହିତ ସମାନ ହେଇ ତାଳରେ ତାଳ ମିଶାଇ ପାଦରେ ପାଦ ମିଶାଇ କାନ୍ଧରେ କାନ୍ଧ ମିଶାଇ ଚାଲିବେ। ଦେଖନ୍ତୁ ସତ ହେଇଛି। ମୋଟରସାଇକେଲ ପୁରୁଷ ଚଳୁଥିଲେ, ସ୍ତ୍ରୀମାନେ ଚାଲିଲେଣି। ଆଗରୁ ପୁରୁଷ ମୋଟରସାଇକେଲ ଚଲାଉଥିଲେ, ସ୍ତ୍ରୀ ପଛରେ ବସୁଥିଲେ, କିନା ସ୍ତ୍ରୀମାନେ ଚଲାଉଛନ୍ତି, ପୁରୁଷ ପଛରେ ବସୁଛନ୍ତି ନୁହେଁ। କାରଣ ବୁଝାରେ ଆପଣ ଦେଖୁନାହାନ୍ତି, ସ୍କୁଟି ଯଦି ସ୍ତ୍ରୀ ଚଲେଇକି ଯାଉଛି, ସ୍ୱାମୀ ତାର ପଛରେ ବସିଛି ନୁହେଁ। ଖାଲି ସେତିକି, ଚାକିରି ବାକିରି ପୁରୁଷମାନେ କରୁଥିଲେ, ଅଫିସରୁ ଆସିଲା କଣ ସ୍ତ୍ରୀ ବାଡ଼ି ବୁଡ଼ିକି ସାଇଜ କରି ରଖିଦେବ, ଖାଇବା ପିଇବା ରେଡ଼ି କରି ରଖିଦେବ। ଏଇକିନା ସ୍ତ୍ରୀମାନେ ଯାଇକି ଅଫିସରେ ଚାକିରି ବାକିରି କରୁଛନ୍ତି, ସ୍ୱାମୀ ତାର ଘରେ ଅଛି, ସିଏ ଅପେକ୍ଷା କରି ରହୁଛି ନାଇଁ। ଚାକିରି ବାକିରି ସବୁ କ୍ଷେତ୍ରରେ ଦେଖନ୍ତୁ ସେମାନେ, ଆଉ ପେଟ୍ରୋଲ ପମ୍ପରେ ମଧ୍ୟ ନାରୀମାନେ ମଧ୍ୟ ପେଟ୍ରୋଲ ପକେଇଲେଣି। ଦେଖନ୍ତୁ ପୁରୁଷମାନଙ୍କ ଭଳି ସମାନ ହେଇନାହାନ୍ତି। ଖାଲି ସେତିକି, କ୍ରିକେଟ ଖାଲି କ'ଣ ପୁରୁଷ ଖେଳିବେ? କ୍ରିକେଟ ଖାଲି କ'ଣ ପୁରୁଷ ଖେଳିବେ? ଅତୀତରେ ଥିଲା ପୁରୁଷମାନେ ଖେଳୁଥିଲେ, ଆଉ ବର୍ତ୍ତମାନ ପରା ପୁରୁଷ ସହିତ ସ୍ତ୍ରୀମାନେ ସମାନ ହେଇକି ସେମାନେ କ୍ରିକେଟ ଖେଳିଲେଣି। ଦେଖନ୍ତୁ କେମିତି ସମାନ ହେଇଛନ୍ତି, ମହାପୁରୁଷ ଲେଖିଥିଲେ ହେଲେଣି। ପୁରୁଷ ସହିତ ସମାନ ଭାବରେ ପୁରୁଷ କ୍ରିକେଟ ଖେଳ ନାହିଁ, ଆମେ କ'ଣ ପଛରେ ପଡ଼ିବା? ନା ଆମେ ମଧ୍ୟ କ୍ରିକେଟ ଖେଳିବା। ତେଣୁ ମହିଳା ଦଳ ମଧ୍ୟ କ୍ରିକେଟ ଟିମ୍ ବାହାରିଲାଣି, ସବୁ ଦେଶରେ ହେଲାଣି। ଭଲିବଲ ମଧ୍ୟ ଝିଅମାନେ ଖେଳିଲେଣି, ନାରୀମାନେ ଖେଳିଲେଣି, ପୁରୁଷ ସହିତ ସମାନ ହେଇକି ସବୁ କ୍ଷେତ୍ରରେ। ତେଣୁ ମହାପୁରୁଷ ସେଇ କଥା ମାଳିକା କେ ଚନ୍ଦ୍ର କିରଣ ଲୁଚିବ ଆକାଶେ, ଚନ୍ଦ୍ର କିରଣ ଲୁଚିବ ଆକାଶେ, ଚନ୍ଦ୍ର କିରଣ ଲୁଚିବ ଆକାଶେ, ଚନ୍ଦ୍ର କିରଣ ଲୁଚିବ ଆକାଶେ, ପୁରୁଷ ରହିବେ ନାରୀଙ୍କ ପଛେ, ପୁରୁଷ ରହିବେ ନାରୀଙ୍କ ପଛେ, ଚନ୍ଦ୍ର କିରଣ ଲୁଚିବ ଆକାଶେ, ପୁରୁଷ ରହିବେ ନାରୀଙ୍କ ପଛେ। ଧୀରେ ଧୀରେ ନାରୀ ପଛରେ ମଧ୍ୟ ପୁରୁଷ ପଡ଼ିଯିବ। ନାରୀ ପୁରୁଷ ସମାନ କ'ଣ ହେବେ? ଶିଶୁ ଅନନ୍ତ ଯେଉଁ କଥା କହିଲେ, ପୁରୁଷ ନାରୀ ସମାନ ହୋଇବେ କହେ ଅନନ୍ତ ପାମର, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ନାଇଁ ନାଇଁ, ଆଉ ଟିକେ ଆଗକୁ ଚାଲିଗଲେ, ଆଉ କିଛି କଳିଯୁଗ ଭୋଗ ହେଇଗଲେ ସେତେବେଳେ ନାରୀ ଆଗକୁ ପଳେଇ ଆସିବେ, ପୁରୁଷ ପଛକୁ ପଳେଇବେ। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ ମୋର ଗୁରୁଦେବ, ସେ ଲେଖିଛନ୍ତି ଆଗାମୀ ଯୁଗ ହେଉଛି ନାରୀର। ନାରୀ ହିଁ ସତ୍ୟଯୁଗ ଲାଗି ଆଗାମୀ ସମୟ ନାରୀ ହିଁ ଆଣିବ, ସତ୍ୟଯୁଗର ବାହକ ନାରୀ ହେବ। ନାରୀର ଯୁଗ ଆସୁଛି, ନାରୀର ଆଗକୁ ହିଁ ବନ୍ଦାପନା ହେବ, ନାରୀର ସମୟ ଆଗକୁ ଆସୁଛି। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସେଠି ଜଣେ ମିଛ ନୁହଁ, ବର୍ତ୍ତମାନ ସାମାଜିକ ବ୍ୟବସ୍ଥାକୁ ଯଦି ଆମେ ନିରୀକ୍ଷଣ କରିବା ତାହେଲେ ଏଇ କଥା ଘଟିବା ଆଉ ଏ ସେଥିରେ ନାହିଁ, ଆଗକୁ ନାରୀ ଆସିବ। କାହିଁକିନା ଲକ୍ଷଣ ମଟିକ ଦେଖାଗଲାଣି, ଆଗରୁ ପୁରୁଷ ଆଗରେ ଥିଲେ ନାରୀ ପଛରେ, ପୁଣି କିଛି ଦିନ ପରେ ପୁରୁଷ ନାରୀ ସମାନ ହେଲେ, ଏଇକିନା ପୁଣି ଦେଖନ୍ତୁ ନାରୀ ଆଗକୁ ବଳି ଆଇଲେଣି। କେମିତି ଆପଣ ଦେଖିବେ ନା, ବସ୍ ଆପଣ ଯିବେ, ବସ୍ରେ ଯିବା ଆସିବା କରୁଥିବା ସମୟରେ ଦେଖିବେ ବସ୍ ଇଏ ଧୀରେ ଲେଖାଯାଇଛି ମହିଳା ସିଟ୍, ମହିଳା କେଉଁଠି ପୁରୁଷ ସିଟ୍ ଲେଖାଯାଇଛି? କାହିଁକି ତ ଆପଣ ଆନ୍ଦୋଳନ କରୁନାହାନ୍ତି ପୁରୁଷମାନେ କି କଥା? ତାଙ୍କର କାହିଁ ଲେଖିଲେ ମହିଳା ସିଟ୍, କାହିଁ ଆମ ନାଁ ଲେଖା ଯାଇନି? ଆଗକୁ ସିଏ ଆସିବେ, ମହିଳା ସିଟ୍ ଲେଖାଯାଇଛି, ପୁରୁଷ ସିଟ୍ ଲେଖା ହେଇନି। ଆପଣ ଯଦି ପିଲାର ଆଡ଼ମିସନ କରିବେ ସ୍କୁଲରେ, ନେଇକି ଆଡ଼ମିସନ କରୁଥିବେ, ଆଡ଼ମିସନ ବେଳେ ଆଗରୁ ଗାର୍ଡିଆନ ନାଁ ବାପାର ପଡ଼ୁଥିଲା, ଏଇକିନା କ'ଣ ଆଉ ଅଛି? ଗାର୍ଡିଆନ ନାଁ ଏଇକିନା ମାଆର ପଡ଼ୁଛି ନାଇଁ, ଗାର୍ଡିଆନ ନାଁ ମାଆର ପଡ଼ୁଛି। ରାସନ କାର୍ଡ଼ ସରକାର କରିଛନ୍ତି, କାହା ନାଁରେ? କ'ଣ ସ୍ୱାମୀ ନାଁରେ ଅଛି, ସ୍ତ୍ରୀ ନାଁରେ ରାସନ କାର୍ଡ଼ ହେଇଛି ନା? ନାରୀ ଆଗକୁ ଆସି ପୁରୁଷ ପଛକୁ ପଡ଼ିଯାଇଛି। ମାଳିକା କେତେ ସତ ଏଇଥିରୁ ଆପଣ ଜାଣିବେ ଯେ ଯୁଗ ଶେଷର ସମୟ ଆସିଗଲା, କଳିଯୁଗ ଶେଷ ପ୍ରଭୁଙ୍କର ଆବିର୍ଭାବର ସମୟ, କଳିକି ପ୍ରଭୁ ଅବତାରଣ ହେବାର ସମୟ ଆସିଗଲା। ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସେ ଢେଙ୍କାନାଳର ଢାଙ୍କୁଣୀ କେଉଁଠି ଅଛି, କେବେ ଖୋଲିବ ସେ ଢାଙ୍କୁଣୀ, ଆମେ ଆସନ୍ତା ଅଧ୍ୟାୟରେ କଥା ବୁଝେଇବୁ। ଆ ତ ସମୟ ହେଇଛି, ବାଣୀକି ବିରାମ ଦେବା। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଇଯାଇଛି। କହିଲେ କପିଳ ଜନ୍ମ ହୋଇବ ସେହି ନେମାଳ ଠାରେ, ତନ୍ତି କୋଳେ ଜାତ ନାମ ତା ଅଚ୍ୟୁତ ଯେ ସେବାରେ, ତନ୍ତି କୋଳେ ଜାତ ନାମ ତା ଅଚ୍ୟୁତଙ୍କ ସେବାରେ, ତନ୍ତି କୋଳେ ଜାତ ନାମ ତା ଅଚ୍ୟୁତଙ୍କ ସେବାରେ।
କପିଳ ଜନ୍ମ ହୋଇବ ନେମାଳ ଠାରେ। ନେମାଳବଟ ମହାପୁରୁଷଙ୍କର ସାଧନା ପୀଠ ସେଠି କପିଳ ନାମରେ ଜଣେ ଭକ୍ତ ତନ୍ତିକୂଳରେ ଜନ୍ମ ହୋଇଥିବ, କିନ୍ତୁ ଅଚ୍ୟୁତ ମହାପୁରୁଷଙ୍କର ସେବାରେ ସେଠି ଥିବ, ବଟମୂଳରେ ସେବା କରୁଥିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଭକ୍ତର ନାଁ ଲେଖି ରଖନ୍ତୁ, ଆପଣ ପରେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେ। ହରି ହରି ଘୋଷା ପାପ ତାପ ନାଶ ଶରଣ ସାରୋଜ ପାଦେ ଶରଣ ସାରୋଜ ପାଦେ ଏତୁ ବଳି ଭାବ ଆଉ ନ ମିଳିବ ନ ମିଳନ୍ତି ହରି ବେଦେ ନ ମିଳନ୍ତି ହରି ବେଦେ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ କେଶବ ମାଧବ ଗୋବିନ୍ଦ ବୋଲ କେଶବ ମାଧବ ଗୋବିନ୍ଦ ବୋଲ ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ସାକ୍ଷାତ ହେବ। ରହୁଛୁ, ହରି ଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି ସର୍ବାରିଷ୍ଟ ସୁଶାନ୍ତିରେ ଭବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।